যুগেশ্বরম কৃষ্ণ যত্র পার্থ ধনুর্ধরা যত্র যুগেশ্বরম কৃষ্ণ যত্র পার্থ ধনুর্ধরা তত্র সে বিজয় ভূতি ধ্রুবা এতে মর্ত্যম এই সচরাচর ধর ধাবরে ଯିଏ ଯ ଭାଗ୍ୟରେ ସୃଷ୍ଟି କରିପାରେ ମହା ପ୍ରଳୟ ଆଉ ଯାହାର ଚାଇ ପଡ଼ିଲେ ସେ କାଳ ଛାଡ଼ି ଲାଞ୍ଚ ଚାକି ଚାଲିଯାଏ ମହାବଳ ବାଘ আরে মু গোটাই বিশ্বধর গোকর সাপ এই গোকর সাপ যদি তোরে চোট মাইলে রাহি রাহি ডাক শুভে আউ চমর পাঞ্চ মধ্য অধরে যায় সাধারে ମୋ ଜୀବନର ବିଧାନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ ନାଇଁ କୌଣସି ଶବ୍ଦ ମୋ ମୁଣ୍ଡ ଉପରେ ଯଦି ପିତ୍ତ ସବାର ହୁଏ ତାହେଲେ ମୁଁ ସୃଷ୍ଟି କରିପାରେ ଅନଞ୍ଚାଶ ବାତ୍ୟା ଆଉ ମୋ ମୁଣ୍ଡ ଯଦି ଠିକ ଅଛି ତାହେଲେ ମୁଁ ଗୋଟାଏ ସୁନା ପିଲା ଆଉ ସମୟ ଅନୁସାରେ ଏ ସୁନା ପିଲାର ମୁଣ୍ଡ ଯଦି ବିଗିଡ଼ି ଯାଏ ତାହେଲେ ମୁଁ ପାଲଟି ଯାଏ ଗୋଟାଏ ମୋ ବନାଗ୍ନି ବନ ଜଗ ଅଗ୍ନି ମୋ ବନାଗ୍ନି এই ବନାଗ୍ନିଟା ଥରେ ତା ଉପରେ ରାଗିଗଲେ ଏ ସାରା ବନାଞ୍ଚଳଟା ହୁତୁ ହୁତୁ ହେଇ ଜଲି ଯାଏ ଆଉ ଏ ବଣ ମଧ୍ୟରେ ଯେତିକି ଜୀବଜନ୍ତୁ ଆଉ ଅମୂଲ୍ୟ ଚନ୍ଦନ କାଠ ଅଛି ସମସ୍ତେ ପଡ଼ି ବାଉଁଶ ହେଇଯାଏ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି କେବଳ ସେଇ ପୁଣ୍ଡରିକ ବୈଦ ବାବାଙ୍କ ପାଇଁ ସେଇ ପୁଣ୍ଡରିକ ବୈଦ ବାବାଙ୍କ ପାଇଁ ସତରେ ସେଦିନ ଯଦି ବୈଦ ବାବା ଉଚିତ ସମୟରେ ମୋ ପାଖକୁ ଆସିନଥାନ୍ତେ ଆଉ ମୋତେ ତାଙ୍କ କୁଟୀରକୁ ନେଇ ନ ଯାଇଥାନ୍ତେ ଏ ଜୀବନଟା ମୁଁ ଫେରି ପାଇନଥାନ୍ତି ମୁଁ ମରି ଯାଇଥାନ୍ତି ମୁଁ ବଞ୍ଚିଛି ଯେ ପର୍ଯ୍ୟନ୍ତ ମାଣିକଙ୍କର ରାଜା ଦେବଦତ୍ତର ବଂଶଟାକୁ ବିନାଶ ନ କରିଛେ ସେ ପର୍ଯ୍ୟନ୍ତ ମୁଁ ଏଇ ବଣ ମଧ୍ୟରେ ବଞ୍ଚିକି ରହିବି ନିଶ୍ଚୟ ବଞ୍ଚିକି ରହିବି ଆରେ ବଣ ମଧ୍ୟରେ ଯେତେବେଳେ ମୁଁ ରହି ଆସୁଛି ମୋ ସହିତ ମୋର ଜଣେ ସହଯୋଗୀ ଭାଇ ଚାକି ମଧ୍ୟ ଆସିଥିଲା ଆରେ ମୋ ଭାଇ ଚାକି ଏପର୍ଯ୍ୟନ୍ତ କୋଉଠି ଅଛି କ'ଣ କରୁଛି ଆସିଲାନି କାହିଁକି ଚାଖେ ଆରେ ଚାଖେ ଆରେ କୋଉଠି ଅଛୁ ବେ ଶଳା ଆରେ ଶୀଘ୍ର ଆସେ ଚାଖେ এতে সময় ধরে দুই কোটি এই বন মধ্যে বুলাবুলি করবি এই বন মধ্যে অনেক হিংস্র জন্তু গুড়াক অଛନ୍ତି
সারা তোতে একুটিয়া পাইଯିବେ জিয়ন্তা খাইଯିବେ মরে বসারা ভাই তাকে এ জঙ্গলরে বুলিবার কি মজা ভাই আচ্ছা সে বইদ বুড়া ঝিও সহিত মু জঙ্গলরে টিকে বুলাবুলি করু এ কোন কହୁଛୁ দেখে সেইতি পাই ডেরি বই তো বাবাଙ୍କ ଝିଅ ସହିତ ତୁ ପୁଣି ଏ ବଣ ମଧ୍ୟରେ ବୁଲାବୁଲି କରୁଛୁ ভাই ଏ ଜଖେ ଏ କଥା ଯଦି ମୋ ବହି ତ ବାପା କାନରେ ପଡେ ସାରା ତ ଅବସ୍ଥା କଣ ହବ ଜାଣିଛୁ কোন হব ভাই କଣ ହବ ତତେ ଟିକ ଟିକ କରି କାଟି ତା ଜମି ମଧ୍ୟରେ ପୋତି ଦବ ମରିବୁ ଶଳା ভাই ତାକେ কোন চাকি ଜାଣିଛୁ চাকি পরকি সবু কথা জানে ভাই আচ্ছা সে বইদ বুড়া জমা জানি পারিবনি আমতে টিক টিক করে কাটিকি তা জমিরে পতি ଏ দেব କଣ କହୁଛୁ ଦେଖେ ভাই ଆରେ মনে পকাও সে অতীতর কথা କୋଉ କଥା ବେ সেই মানিক গড় কথা ଜାଖେ কেবে তু ভুলিবে দেখে সেই মানিক্য রাজ্য কথাটা সে কথাটা মনে পড়িগলে ମୋ ଛାତିରେ ହୁତୁ ହୁତୁ ହେଇ ନିଆଁ ଜଳି ଯାଉଛି ରେ ଚଖେ ହୁତୁ ହୁତୁ ହେଇ ନିଆଁ ଜଳି ଯାଉଛି ଆରେ ଚଖେ ভাই ଆଜି ମୁଁ ତୋ ପାଖରେ ଶପଥ କରି କହୁଛି ଯେ ପର୍ଯ୍ୟନ୍ତ ମାଣିକ୍ୟ ରାଜା ଦେବଦତ୍ତର ସବଂଶଟାକୁ ବିନାଶ ନ କରିଛି ଏ ପର୍ଯ୍ୟନ୍ତ ଆମ ମନରେ ଶାନ୍ତି ନାହିଁ ନାଇଁ ଶାନ୍ତି କରୁଛି ଶପଥ ନହିବ ବ୍ୟର୍ଥ ଆରେ ଦେଖି ভাই କରୁଛି ଶପଥ ନହିବ ବ୍ୟର୍ଥ ବନାଗ୍ନି ରହେ ସତପଣ ରାଜା ଦେବଦତ୍ତ କରିବିନି ଚାଖିବି ତାରାଣୀ ତାକେ ଚାଖିବି ତାରାଣୀ ଯୌବନ ଆଉ ଜମା ଛାଡ଼ିବିନି ତତେ মারিবেনি পুত্র বুড়াইবি বংশ আরোহিবি রাজ সিংহাসন মানিক্য গড়রে প্রজা সঙ্গতরে মানিক্য গড় প্রজা সঙ্গতরে উড়াই বিজয় কেতন করুছি শপথ নহিবা বিহত অনাগ্নি রয়ে সত্যপণ ଆଉ ଜମା ଛାଡ଼ିବେନି ଚକ୍ରି ମାରିଦେବି ଶଳା ভাই রাজা দেবদত্ত ଆମ ବେନି ଭାଇଟାକୁ ରାଜ୍ୟରୁ ବିତାଡ଼ିତ କରି হ্যাঁ ଶଳାଟା ମନେ মনে ভারি খুশি হଉଥିବ খুশি হউতিব ভাই ସେ ଶଳା ଭାବୁଛି ଆମେ ବେନି ଭାଇଟା ମରି ସାରିଛୁ ভাই ଏନ୍ଦ ରାୟ ଜଖେ ରାୟ ଆମେ ବେନି ଭାଇଟା ବଞ୍ଚିଛୁ ভাই বঞ্চিতু যে পর্যন্ত তা করি তলিথিবা বিশাল সাম্রাজ্যটাକୁ বাকি রুচি চুরমার ন କରିଛୁ ভাই সে পর্যন্ত ଆମେ ବେନି ଭାଇଟା এই ବଣ ମଧ୍ୟରେ ବଞ୍ଚିକି ରହିବୁ ভাই বঞ্চিকি রহিবা ଆରେ ଜଖେ ভাই ବଣ ମଧ୍ୟରେ ଯେତେବେଳେ ଆମେ ବେନି ଭାଇ ରହି ଆସୁଛୁ হ্যাঁ ଜଣେ ପୁଣ୍ଡରିକ ବୈଦ ବାବାଙ୍କ କୁଟୀର ମଧ୍ୟରେ ভাই ବାବାଟା ଅନେକ ସମୟ ଧରି କୁଆଡ଼େ ଯାଇଛନ୍ତି କଣ କରୁଛନ୍ତି এপর্যন্ত ফেরিলেনি কাইকি রে ভাই কাকে সে বৈদ বুড়া হ্যাঁ কৌরকি সেবা করিবা পাই যাইथिबो ও তা চেরি বুলি ঔষধ ঠিক দউथिबो কইছি চাকি সেইতি পাই ডেরি আরে চাচি, এলে ভাই হ্যাঁ? বুড়া আসিবার সময় হেলানি আরে বুড়া নিশ্চয় ফেরি ঠিক আসিবো ভাই কইছো। আমি টিকে অপেক্ষা করিবা কো যেমিতি হଉ না কাইকি ମୋ ବୈଦ ବାବା ଆସିବା ବାଟକୁ ଆମେ ବେନି ଭାଇ ଏଇଠି ଅପେକ୍ଷା କରିବା ହଁ ଭାଇ। ଆଉ ବାବା ଆସିଲେ ତିନି ଜଣ ଏକତ୍ରିତ ହେଇ ଉଟ୍ଟିର ମଧ୍ୟକୁ ଫେରିଯିବା ହଁ ଭାଇ। ଠିକ ଅଛି କି ଭାଇ। ଅପେକ୍ଷା କରିନେବା ମୋ ବୈଦ ବାବାଙ୍କ ଆସିବା ବାଟକୁ ଆରେ बेटा ଏ ଚାଚି, बनाग्नि ହେଇ, ଚାଚି, ମୋ ବାପା ଆସିଲେଣି ହଁ। ମୋ ନାଁ ଧରି ଡାକୁଛନ୍ତି ହଁ ଭାଇ। ଆରେ बेटा ଦେଖ बनाग्नि ବାବା बेटा बनाग्नि ବାବା বাবা সর্বপ্রথমে এই বনাগ্নির ভূমিষ্ঠ প্রণাম
গ্রহণ করন্তু বাবা। উর্দাস বেটা উর্দাস বেটা ভালাগনি বাবা তুই ভালে হেলুস তো বেটা ଆପଣଙ୍କର ସେବା ଶୁଶ୍ରୂଷାରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ବାବା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ও বেটা ବାବା। তোর গাটা সব শুকলাস তো বেটা ସବୁ ଶୁଖି ଯାଇଛି ବାବା। ଏଇ ଦେଖ ବାବା, ଏଇ ହାତଟା ପୁରା ଦିନେ ଭାଙ୍ଗି ଯାଇଥିଲା, ଆଜି ହାତଟା ଭଲ କାମ କରୁଛି ବାବା। ଏଇ ଗୋଡ଼ ଭାଙ୍ଗି ଯାଇଥିଲା ବାବା, ଆଜି ମୁଁ ଏ ଗୋଡ଼ରେ ଦେଖ ଚାଲିପାରୁଛି। ସତରେ ବାବା, ଆପଣଙ୍କ ଚେରିମୂଳି ଔଷଧ ଖାଇ ମୋ ଜୀବନଟା ଧନ୍ୟ ହେଇଯାଇଛି ବାବା, ମୋ ଜୀବନଟା ଧନ୍ୟ ହେଇଯାଇଛି ও বেটা ବାବା। গোটে কথা বেটা କ'ଣ ସବୁ କଥା ବାବା? তুই ধরাবার কাম করবু ନିଶ୍ଚୟ ବାବା। ধরাবার বাইটে ହଁ ବାବା। নিয়া নেরেবুস ବାବା সৎ কথা কইবুস ଠିକ ଅଛି সত কহিবাকু কিয়া ডরিবি বাবা। সত কহি পছে বলে মরিবি ହଁ ବାବା, এটাকে মনে রাখি রে বুস ନିଶ୍ଚୟ ମନେ ରଖିବି। মহাপ্রভু কুশল মঙ্গল রাখি রে বা ହଁ ବାବା। বেটা বাবা। সত্যই ধর্ম ବାବା ধর্মই সত্য ହଁ ଠିକ କହିଛୁ। এটাকে মানি কর চলবুস ସଦା ସର୍ବଦା ମାନିକି ଚଳିବି ବାବା। এই লোকের অনীতি অত্যাচার নাই করবুস বেটা ନାଇଁ ବାବା, ନାଇଁ ନାଇଁ ନାଇଁ, ଏ ଲୋକଙ୍କର ଅନୀତି ଅତ୍ୟାଚାର ମୋ ଜୀବନରେ କେବେ ମଧ୍ୟ କରିବିନି। ଆପଣ ଯେପରି ଏ ଲୋକଙ୍କର ସେବା କରିଛନ୍ତି, ଠିକ ସେମିତି ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି ବାବା। ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି। আর গোটে কথা বেটা ଆଉ ପୁଣି କ'ଣ ବାବା? মোর বেটি অঞ্জলি ଓ আর তুই বেটা ଆଉ ବାବା দুই ভাই ভাই নিকর চলবা কে হেসি ବାବା, ଅଞ୍ଜଳି ପ୍ରେମ ସାନ ଭଉଣୀ, ତାକୁ ସ୍ନେହ ମମତା ଦେଇ ବେଶ ଆନନ୍ଦ ରଖିବି। ଆପଣ ଥିଲେ ମାତ୍ର ଚିନ୍ତା କରନ୍ତୁନି ବାବା, ଏ ବନାକରେ ପରା ଅଛି, ଆପଣ ଚିନ୍ତା କରନ୍ତୁନି দেখ বেটা ବାବା। সময় তো হেলা ମାନେ মুই খমন যাইছি ଓ চেরিমুড়ি ওষুধ কষা আনলা বলে ই রোগী মনকে দেবিস বেটা ବାବା, ଆପଣ ଗୋଟାଏ କଥା ମନେ ରଖିବେ, ସଞ୍ଜ ହେବା ପୂର୍ବରୁ ଯଥା ଶୀଘ୍ର କୁଟୀର ମଧ୍ୟକୁ ଫେରି ଆସିବେ। ଜମା ଡେରି କରିବେନି ବାବା, ଜମା ଡେରି କରିବେନି। তুই চিন্তা নাই কর বেটা মুই সঞ্জবেলাকে পলাই আসবি ଠିକ ଅଛି ବାବା, ଆପଣ ଏଥର ଆସିପାରନ୍ତୁ যাইছি বেটা ବାବା। ମୋ ବୈଦ ବାପା ଯାହା କହିଗଲେ ସବୁ ଶୁଣିଛୁ। ସବୁ ଶୁଣିଛି ଭାଇ। ଆଜି ଠାରୁ ଏ ବନାଗ୍ନେ ଧର୍ମ ନ୍ୟାୟ ଆଉ ସତ ପଥରେ ଚାଲିବ। ହଁ ଭାଇ। ଆଉ ଯେମିତି ମୋ ବୈଦ ବାବା ଏ ଲୋକଙ୍କର ସେବା କରୁଛନ୍ତି, ଭାଇ। ଠିକ ସେମିତି ମୁଁ ମଧ୍ୟ ଏ ଲୋକଙ୍କର ସେବା କରିବି। ହଁ ଭାଇ। ଭାଇ ତାକେ ଆପଣ ଏଥର ହଁ, ସମାଜ ସେବୀ ହେଇଯାଅ ଠିକ କହିଛୁ। ଆଉ ଏ ସମାଜର ସେବା କର। ହଁ ଚକି ସେଇଆ ହିଁ ଚାହୁଁଛି। ଆଉ ଗୋଟାଏ କଥା ଭାଇ, ଆଉ ପୁଣି କଣ? ଆପଣ ଏଥର ସନ୍ନ୍ୟାସ ନେଇଯାଅ। ନାଇଁ ହଁ, ନାଇଁ ଚକେ ଆପଣ ଏଥର ସନ୍ନ୍ୟାସ ନେଇଯାଅ। ରଖେ ଚୋରନ୍ଦାକୁ ଯାଇ ଓ କୌପିନି ଖଣ୍ଡେ ପିନ୍ଧି ନାଇଁ ହାତରେ ଖଞ୍ଜଣି ଧରି ଖଞ୍ଜଣି ବଜଉଥା। ଚକେ ଖଞ୍ଜଣି ବାଚଣା କଣ ଭାବିଛୁ ବା ସରାଇ ବନାଗ୍ନି ତାକୁ ତୁରନ୍ତ ଯିବ ଆଉ ଗୋପିନି ପିନ୍ଧି ଖଞ୍ଜଣି ବଜାଇବ। ଆଉ କଣ କରିବେ? ଲୋକଙ୍କର ସେବା କରିବା ପାଇଁ ଚାହୁଁଛି। ଛେନା ଗୁଡଟା କରିବେ। ଭାଇ ଆପେ ବଞ୍ଚିଲେ ପାପର ନା। କଣ କରିବାକୁ ଚାହୁଁଛୁ ଭାଇ? এইটা কলি যুগ ଜାଣିଛି ମୁଁ এ কলি যুগরে সত্য ন্যায় ধর্মর স্থান নাই, ଅଛି কেবল অধর্মর স্থান। ନାଇଁ ଚକେ ନାଇଁ ভাই ନାଇଁ অক্ষয় নুহে এ পাপ জগতে অধর্মর হেউ জয়। জয় অধর্ম দেবতা। ବାସ ସଦା ସର୍ବଦା ଅଧର୍ମର ଜୟ ହୁଏନି। ভাই କଣ এ সংসার পথে নরকে পড়ি থাও, କଣ ମୋ ଜୀବନ ଉଦ୍ଧାର ଆବେ ହେଉ। ଶଳା ଅଧର୍ମର କାମ କରିବା ପାଇଁ କହୁଛୁ, ହେଲେ ସଂସାର ପଛେ ନରକେ ପଡ଼ିଥାଉ, ଜୀବନ ଉଦ୍ଧାର ହଉ ଆ, କହୁଛୁ। ନିଜ ଜୀବନ ଉଦ୍ଧାର ହେଉ। ଜମାରୁ ଅଧର୍ମ କାମ କଲେ ହବନି। ଭାଇ। କଣ ମନରୂପ ସରିଗଲ ନା କଣ? ହଉ କଥାରେ ସେଇ ରାଜା ଦେବଦତ୍ତର ପ୍ରତିଶୋଧ କଥା। ଏମିତି ଭୁଲିବି ଚକେ
এই হারামজাদা রাজা দেবদত্ত কথাটা ସେଦିନ ରାଜ୍ୟସଭା ମଧ୍ୟରେ ଯେମିତି ମାରାମାରି ହାତ ଗୋଡ଼ ଭାଙ୍ଗି ରାଜ୍ୟରୁ ବିତାଡ଼ିତ କରିଦେଇଛି ସେ କଥା କଣ ଏତେ ସହଜରେ ଭୁଲିବି କେମିତି ଭୁଲିବି ଆରେ ଜଖେ ଏପଟେ ବୈଦ ବାବା କଥା ମାନି ଚଳିବି ନା ରାଜା ଦେବଦତ୍ତର ପ୍ରତିଶୋଧ କଥାଟା ବୁଝିବି ରେ ଭାଇ ପ୍ରଥମେ କରିବ ଶତ୍ରୁ କାର୍ଯ୍ୟ ଠିକ କହିଛୁ ତାପରେ କରିବ ପିତୃ କାର୍ଯ୍ୟ ନିଶ୍ଚୟ ଜଖେ ଆରେ ଜଖେ ଭାଇ ଶତ୍ରୁ କାର୍ଯ୍ୟ କରିବାକୁ ହେଲେ ଶତ୍ରୁର ଭଲ ମନ୍ଦ ସବୁ ଜାଣିବାକୁ ହଁ ଭାଇ ପଡେ ଅନେକ ଦିନ ଧରି ଆମେ ବେନି ଭାଇ ବଣ ମଧ୍ୟ ରହି ଆସୁଛୁ ହଁ ମାଣିକ୍ୟ ରାଜ୍ୟର ଭଲ ମନ୍ଦ କିଛି ନା ଜାଣି କିଛି ଜାଣିନି ସେଇଥିପାଇଁ ତତେ ଗୋଟାଏ କାମ କରିବାକୁ ହବ। ମୁଁ ହଁ ଗୋଟାଏ କାମ କରିବି ହଁ ଜଖେ କି କାମ ଭାଇ ଆସନ୍ତା କାଲି ଗୁପ୍ତଚର ହେ ତୁ ମାଣିକ୍ୟ ରାଜ୍ୟକୁ ଯାତ୍ରା କରିବୁ ମୁଁ ଆସନ୍ତାକାଲି ଗୁପ୍ତଚର ହେଇ ମାଣିକଗଡ଼କୁ ଯାତ୍ରା ହଁ କରିବି ଜଖେ ଆଉ ରାଜା ଦେବଦତ୍ତର ସମସ୍ତ ଗୁପ୍ତ ରହସ୍ୟ ନେଇ ମୋ ନିକଟକୁ ଫେରିବାକୁ ହବ ଭାଇ ଜଖେ ମୁଁ ଯେତେବେଳେ ଆପଣଙ୍କ ସାଥିରେ ଅଛି ମୁଁ ଜାଣିଛି ଜମା ଚିନ୍ତା କରନ୍ତୁନି ଭାଇ ଆଚ୍ଛା ମୁଁ ଆସନ୍ତାକାଲି ଗୁପ୍ତଚର ହେଇ ମାଣିକଗଡ଼କୁ ଯାତ୍ରା କରିବି ଆଉ ରାଜା ଦେବଦତ୍ତର ସମସ୍ତ ଗୁପ୍ତ ରହସ୍ୟ ସଂଗ୍ରହ ଜଖେ କରି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସାବାସ ଜଖେ ସାବାସ ତୋ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏ କାମ ନିଶ୍ଚୟ କରିପାରିବି କିନ୍ତୁ ପୁଣି କଣ ଭାଇ ଏ କଥାଟା ଯେମିତି ବୈଦ ବୁଢ଼ା ନ ଜାଣେ ନାଇଁ ଯଦି ଏ କଥାଟା ବୈଦ ବୁଢ଼ା ଜାଣିଯିବ ହଁ ଜଖେ ଆମକୁ ଏ ଅଗନାଗନି ବନସ୍ତ ଭିତରେ ରଖେଇ ଦବନି ଭାଇ ଠିକ କହିଛୁ ରେ ଏ ରାଜା ଦେବଦତ୍ତ ଯେମିତି ଆମକୁ ରାଜ୍ୟରୁ ତଡ଼ିଦେଲା ଠିକ ସେମିତି ଠିକ ସେମିତି କଣ ବୈଦ ବୁଢ଼ା ମଧ୍ୟ ଆମକୁ ତଡ଼ିଦବ ନାଇଁ ଏ କଥାଟାକୁ ଗୋପନରେ ରଖିବାକୁ ହବ ଆରେ ଜଖେ ଭାଇ ମନରେ ଭୟ ରଖନା এই বনাগ্নি যেତେବେଳେ ସୁସ୍ଥ ସବଳ ହେଇ ସାରିଛି ହଁ। ତୁ କାହିଁକି ଚିନ୍ତା କରୁଛୁ ଭାଇ ଆରେ ପିଙ୍ଗୁଲା ଏଣ୍ଡୁଅ ଦେଖିଛୁ ପିଙ୍ଗୁଲା ଏଣ୍ଡୁଅ ପିଙ୍ଗୁଲା ଏଣ୍ଡୁଅ ଯେମିତି ତା ନିଜକୁ ନିଜେ ରଙ୍ଗରେ ପରିବର୍ତ୍ତନ କରେ ଭାଇ ଠିକ ସେମିତି এই ବନାଗ୍ନି ତା ନିଜକୁ ନିଜେ ପରିବର୍ତ୍ତନ କରିବ ଏ କଥାଟା ଆମ ବେନି ଭାଇ ଛଡା ତୃତୀୟ ଜଣ କେହି ଜାଣିପାରିବେନି ଭାଇ ୟାକୁ ଗୋପନରେ ରଖିବା ଭାଇ ଦେଖେ ଆପଣ ଯେମିତି ପିଙ୍ଗୁଲା ଏଣ୍ଡୁଅ ପରି ହଁ। ରଙ୍ଗ ବଦଳେଇ କଥାଟାକୁ ଗୋପନରେ ରଖିବେ ନିଶ୍ଚୟ ଠିକ ସେମିତି ଠିକ ସେମିତି କହ ମୁଁ 12 ମାସି ଚଢେଇ ପରି ରଙ୍ଗ ବଦଳେଇ ମାଣିକଗଡ଼କୁ ଯାତ୍ରା କରିବି ଆଚ୍ଛା ରାଜା ଦେବଦତ୍ତ ଜମାରୁ ଚିହ୍ନି ପାରିବନି କି ଜାଣି ପାରିବ ଏ ଠିକ କହିଛୁ ଜଖେ ଆରେ ଜଖେ ଭାଇ। ସଭା ଅନେକ ହେଇସାରିଛି ହଁ ଭାଇ ମୋ ବୈଦ ବାବା ବଣକୁ ଯାଇଛନ୍ତି ଔଷଧ ପତ୍ର ପାଇଁ ହଁ ଭାଇ ମୋ ସାନ ଭଉଣୀ ଅଞ୍ଜଳିଟା ଏକୁଟିଆ କୁଟୀରରେ ଅଛି ଆମେ ଯଥା ଶୀଘ୍ର ଚାଲିଯିବା ମୋ ଭଉଣୀ ଅଞ୍ଜଳି ପାଖକୁ ତେବେ ଚାଲନ୍ତୁ ଭାଇ ଚାଲ ଜଖେ হ্যাঁ